ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଆସନ୍ତୁ ମୋର ରେସିପିଟି ଦେଖିବା ଆଉ କାହାଣୀଟିଏ ଶୁଣିବା, ଯେଉଁ କାହାଣୀରୁ ଆମକୁ କିଛି ଶିଖିବାକୁ ମିଳିବ। କାହାଣୀଟିର ନାମ ହେଉଛି ଛୋଟ ଛୋଟ ପଦକ୍ଷେପରୁ ବଡ଼ ବିଜୟ। ଏ କାହାଣୀଟି ରବି ନାମକ ପିଲାଟିର, ଯିଏ ଏକ ଛୋଟ ଗାଁରେ ରହୁଥିଲେ। ତାଙ୍କ ପିତା ଜଣେ କୃଷକ ଥିଲେ ଏବଂ ଘରର ଅବସ୍ଥା ବିଶେଷ ଭଲ ନଥିଲା। ରବି ସବୁବେଳେ କିଛି ବଡ଼ କରିବାକୁ ସ୍ୱପ୍ନ ଦେଖୁଥିଲେ, କିନ୍ତୁ ସେ କିପରି ପୂରଣ କରିବେ କିଛି ବୁଝିପାରୁନଥିଲେ। ଦିନେ ଜଣେ ଶିକ୍ଷକ ଗାଁକୁ ଆସି ପିଲାମାନଙ୍କୁ କହିଥିଲେ ଯେ ସେମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ହେଲେ ଛୋଟ ଛୋଟ ପଦକ୍ଷେପରୁ ଆରମ୍ଭ କରିବା ଉଚିତ। ସେ କହିଥିଲେ, ପ୍ରତିଦିନ ଗୋଟିଏ ଛୋଟ ପଦକ୍ଷେପ ନିଅ ଏବଂ ତୁମର ସ୍ୱପ୍ନ ସାକାର ହେବାର ଦେଖିବ ତୁମେ। ରବି ଏହାକୁ ହୃଦୟରୁ ଗ୍ରହଣ କଲେ। ସେ ସ୍ଥିର କଲେ ଯେ ସେ ପ୍ରତିଦିନ କିଛି ନୂଆ ଶିଖିବେ ଏବଂ ନୂଆ କରିବେ। ସେ ସକାଳୁ ଉଠି ଅଧ୍ୟୟନ ଆରମ୍ଭ କଲେ, କ୍ଷେତରେ କାମ କରି ପିତାଙ୍କୁ ମଧ୍ୟ ସାହାଯ୍ୟ କଲେ ଏବଂ ସନ୍ଧ୍ୟାରେ ଯାଇ ଗ୍ରାମ ଲାଇବ୍ରେରୀରେ ବହି ପଢ଼ିଲେ। ଧୀରେ ଧୀରେ ତାଙ୍କର କଠିନ ପରିଶ୍ରମ ଫଳ ଦେବା ଆରମ୍ଭ କଲା। କିଛି ବର୍ଷ ପରେ ରବି ଗାଁର ଶ୍ରେଷ୍ଠ ବିଦ୍ୟାଳୟର ଶୀର୍ଷରେ ରହି ସହରରେ ଅଧ୍ୟୟନ କରିବାର ସୁଯୋଗ ପାଇଲେ। ଛୋଟ ଛୋଟ ପଦକ୍ଷେପ ସହିତ ସେ ତାଙ୍କର ବଡ଼ ସ୍ୱପ୍ନ ହାସଲ କରିଥିଲେ। ତେଣୁ ବନ୍ଧୁମାନେ, ଏଥିରୁ ଆମକୁ କ'ଣ ଶିକ୍ଷା ମିଳିଲା? ଯେ ସ୍ୱପ୍ନ ଯେତେ ବଡ଼ ହେଉନା କାହିଁକି, ଏହା ଛୋଟ ଛୋଟ ପଦକ୍ଷେପରେ ଆରମ୍ଭ ହୁଏ। କଠିନ ପରିଶ୍ରମ ଏବଂ ଧୈର୍ଯ୍ୟର ସହିତ ସବୁକିଛି ସମ୍ଭବ ହୋଇପାରେ। ତେଣୁ ଆମକୁ ବି ଧୈର୍ଯ୍ୟର ସହିତ ସବୁକିଛି କରିବାକୁ ପଡ଼ିବ। ଜଲ୍ଦି କଲେ କୌଣସି କାମ ସଫଳ ହୁଏ ନାହିଁ। ତେଣୁ ଆମକୁ ଧୈର୍ଯ୍ୟର ସହିତ କାମ କରିବାକୁ ପଡ଼ିବ। ତେଣୁ ଆମକୁ ନିଶ୍ଚୟ ସଫଳତା ମିଳିବ। ତେଣୁ ଯଦି ଆପଣମାନଙ୍କୁ ଏ ଷ୍ଟୋରିଟି, ଆମର ରେସିପିଟି ପସନ୍ଦ ଆସିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ପୁଣି ଆସିବି ଆଉ ଗୋଟିଏ ସୁନ୍ଦର ରେସିପି ସହିତ ଆଉ ନୂଆ ଷ୍ଟୋରି ସହିତ। ତେଣୁ ଆପଣମାନେ ଶୁଣିବାକୁ ଆଉ ଦେଖିବାକୁ ଜମା ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। Bye bye.